ପେଲା ଠେଲାରେ କିନ୍ତୁ ପେଲି ଦେଲେ ସିରିଏଲ ଅନୁସାରେ ପଡ଼ିଗଲି ଆଉ ପାଞ୍ଚଟା ହେଲାଣି ନାହିଁ କରୁଛନ୍ତି ଗୋଟି ଗୋଟି କିରି ଭିତରେ ପୁରଉଛନ୍ତି। ସୁଭଦ୍ରା ଯୋଜନା ପାଇଁ ଚାଲିଛି ଠେଲା ପେଲା, କାହାର ହାତ ଭାଙ୍ଗିଛି ତ କାହାକୁ ଲାଗିଛି ଆଘାତ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଞ୍ଚଳରେ। ସୁଭଦ୍ରା ଯୋଜନା ପାଇଁ ଜରୁରୀ ସଠିକ୍ ଆଧାର କାର୍ଡ, ସେଥିପାଇଁ ଶହ ଶହ ମହିଳା ବ୍ଲକକୁ ଆସିଥିଲେ ଆଧାର କାର୍ଡ ସଂଶୋଧନ ପାଇଁ। ଦୁଇ ଦିନ ହେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆଧାର ସଂଶୋଧନ କେନ୍ଦ୍ରରେ ଲାଗିଛି ଭିଡ଼, ଏପରିକି ସମସ୍ତେ ନିଜେ ଲାଇନ୍ରେ ନ ଲାଗି ଜୋତା ଥୋଇ ଜଗି ବସିଥାନ୍ତି। ହଠାତ୍ ବର୍ଷା ହେବାରୁ ଲୋକଙ୍କ ମଧ୍ୟରେ ଠେଲାପେଲା ଚାଲିଲା, ଏହାରି ଭିତରେ ଜଣେ ବୟସ୍କ ମହିଳା ପଡ଼ିଯିବାରୁ ତାଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏଇଠି ପେଲା ଠେଲାରେ କିନ୍ତୁ ପେଲି ଦେଲେ ସିରିଏଲ ଅନୁସାରେ ପଡ଼ିଗଲି ଆଉ ସାଙ୍ଗେ ସାଙ୍ଗରେ କୁଳା ଗଲି ଆଉ ଦେଇନାହିଁ ଆଧାର କାର୍ଡ। ଶହ ଶହ ମହିଳା ସକାଳ 8ରୁ ଆସି ଲାଇନ ଲଗାଉଛନ୍ତି, ମାତ୍ର 80-90 ଜଣଙ୍କର ଆଧାର କାର୍ଡ ସଂଶୋଧନ ହେଉଛି, ବାକି ମହିଳା ବାଧ୍ୟ ହୋଇ ଭୋକ ଉପାସରେ ଘରକୁ ଫେରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳାମାନେ। ସକାଳୁ କାଲି ଆସିଲୁ, ନଉଟିକିରି ଗଲୁ, କହିଲେ ଏତିକି ବେଳ ଯାଙ୍କେ ରହିଲୁ ଯାହା କାଲିକି, ଆଜି ବି ସକାଳଠୁ ଆସିଲୁଣୁ ପାଞ୍ଚଟା ହେଲାଣି ନାହିଁ କରୁଛନ୍ତି ଗୋଟି ଗୋଟି କିରି ଭିତରେ ପୁରଉଛନ୍ତି। ଆଧାର କାର୍ଡ ସଂଶୋଧନ ହବ? ହଁ ପରା ଆଧାର କାର୍ଡ। ହଁ ହଁ ହଁ। ଏହିସବୁ ଅସୁବିଧା ସମ୍ପର୍କରେ ସ୍ଥାନୀୟ ବିଡ଼ିଓ କଲ୍ୟାଣ ସୌରଭ ଦାସ ଜାଣିବା ପରେ ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ ଅନୁଯାୟୀ 6ଟି ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ପୃକ୍ତ ସରପଞ୍ଚମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ସେପଟେ ଲୋକମାନଙ୍କ ଅସୁବିଧାକୁ ନେଇ ଯମୁନାକଟ ପଞ୍ଚାୟତର ସରପଞ୍ଚ ରଞ୍ଜନ ବାରିକ କ୍ଷୋଭ ପ୍ରକାଶ କରିବା ସହ ଅସୁବିଧାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।